राज्य में भी कोरोनार रेकर्ड गोटे दिन में बाहर 1264 पॉजिटिव क्वारंटाइन सेन्टर 847 लोकाल केस रही 417 गुरुत्वपूर्ण खबर वर्तमान आसुची राज्य में वर्तमान कोरोना रेकर्ड संख्यक पॉजिटिव सामना को आसी 1264 पॉजिटिव राज्य में आज सामना को आसी क्वारंटाइन सेन्टर एथिम 847 बाहर बेले लोकाल केस रही 417 लोकल केस संख्या वर्तमान बढ़िबा को लागू 417 रे पहुंची छि लोकल केस एवं संक्रमितों संख्या रेकर्ड संख्यक गोटे दिन में 1264 पॉजिटिव मामला सामना को आसी काली मध्य हजारे परे संख्या सामना को आसीथिला एवं आज ए संख्या रे आहुरी अधिक बढ़ी 264 1200 पॉजिटिव सामना को आसी गुरुत्वपूर्ण कथा हेउची जे लोकल केस मध्य बढ़ी जहां कि 417 रही आउ एथि मध्यरु गंजामरु 540 संक्रमित चिन्हट होईचंती एवं खोर्धारु चिन्हट होईचंती 137 इस संपर्क रे अधिक सूचना पई फोन लाइन जोडी होईचंती आम प्रतिनिधि महेश पेशा आनंद महेश राज्य रे कोरोना स्थिति बाबद रे कोन अपडेट रहिछ वर्तमान देखो स्नेहादी गोटे कथा आमे आम दर्शकों को स्पष्ट कर देला जे जदी पॉजिटिव संख्या अधिक बाहरछी तबे एतरे भयभीत हबार कौन से कारण नहीं ये नहीं जे या परिमाण टेस्टिंग अधिक होती गत काली 9000 टेस्टिंग अतिक्रम कर आज गत काली टेस्टिंग 4,10,921 ये संख्या आज आसिक पहुंची 4,21,931 अर्थात 11,010 गत 24 घंटा भितर 11,010 सांपल नमूना जो स्वाब टेस्ट होतीमु जो रिपोर्ट आसी जहां 1264 पॉजिटिव केस अर्थात एने की कौन भयभीत हवार नहीं कौन चिंता प्रकट करवा नहीं कौन आश्चर्य हवा कथा नुह कारण जेहेतु अधिक परिमाण में परीक्षण टेस्टिंग से हिसाब से अधिक परिमाण में पॉजिटिव संख्या चिन्हट हो बाकी रहा जो लोकल कंटाक्ट गुड़िक कथा कारण लोकल कंटाक्ट गुड़िक या भितर जब देखुए जो भाई भाव में जो जो मैंने कोविड वॉरियर कथा कहतु मैंने फ्रंट लाइन में काम कर एभली लोक अधिक मात्रा या भितर संक्रमण होती कारण टेस्टिंग अधिक परिमाण में होती समस्त जेहेतु जो टेस्टिंग भी होती से कि जो पॉजिटिव गुड़िक अधिक जिला कथा जदि देखा तेल गत काली सेकेंड हाएस्ट रही खोर्धा जिला और आज जदि कह खोर्धार 137 रही यापर जदि कह जो कह खोर्धार 137 आज रही तेणु बाकी रहा गंजाम कथा जी कह गंजाम 540 हाएस्ट रही या भितर अन्य जिला गुड़ी कह कटक 47 और सुंदरगढ़ बर्तमान जो सुंदरगढ़ जिला राउरकेलार लॉकडाउन चली सुंदरगढ़ जिले में 60 पॉजिटिव रही है ठीक से बेले रायगढ़ जिला 84 पॉजिटिव रही सेठिकार जो प्रशासन एने की 7 दिन सटडाउन घोषणा करते अन्य संबलपुर गत काली 20 था आज 20 और संबलपुर में बर्तमान जी कहे ये संक्रमण को रोकवाई ब्रेक नापी से 10 दिनिया सटडाउन बर्तमान बलबत्तर रही अन्य जो जिला गुड़िक कथा जदि कह सिंगल डिजिट अनेक जिला रही 27 जिला कंटैक्ट ट्रेसिंग वर्तमान चली लोकल केस कोटना कोटी सरकार को चैलेंज रोची कंट्रोल करने धन्यवाद महेश पेशा नंद आम प्रतिनिधि सविशेष आमको अपडेट सूचना दूसरे वर्तमान फोन लाइन जोड़ी होती आम प्रतिनिधि कैलाश बेहरा कैलाश हजारे 264 पॉजिटिव मध्य गंजाम रु केवल बाहर 540 संक्रमित कौन अपडेट आसुची देखो सीधा कह गए गोटे गंजाम जिला गोटे अनायत परिस्थिति आड़क गति करण गोटे दिन में 540 जहाँ कि सर्वाधिक रही गत का देखिए 371 जहाँ कि सर्वाधिक रखा बेले से रेकर्ड को आज पुणी थर का करोना जहा कि 540 रही है यही 540 क्यों अंचल चिन्हट होती से क्वारंटाइन सेन्टर थे ना के मानने मैंने करोना जोता थे से नहीं बर्तन पर्यटन कौन जिला प्रशासन पक्ष स्पष्ट सूचना मिल पारना तथापि लगातार भाव देखिए मे मस 3 तारीख में जहाँकि करोना पॉजिटिव गंजाम जिला को छुई जहाँ कि 2 था तेज आज देखिए पखापाखि 80 दिन मध्य एभिया संख्या जो छुई गंजाम जिले पॉजिटिव संख्या 6,862 से रिकवरी जहाँकि सुस्थ घर को फेर 4,000 अधिक घर को फेर बर्तमान 2,000 अधिक
ଲୋକ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅବସ୍ଥାରେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ କହିବାକୁ ଗଲେ ଯେଭଳି ଭାବେ ଆୟୁଷ କଥା କୁହନ୍ତୁ ଅୟସ କଥା କୁହନ୍ତୁ ଏବଂ ବରିଷ୍ଠ ଅଧିକାରୀମାନେ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ଏହା ସହିତ ଡାକ୍ତରୀ ଟିମ୍ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଫୋକସ୍ ଦ୍ୱାରା ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ଏବଂ କିଭଳି ରୂପେ ମୁକାବିଲା କରାଯାଇପାରିବ ଗଞ୍ଜାମ ଜିଲ୍ଲା ସ୍ଥିତି ସେନେ ମଧ୍ୟ ପାର ପର୍ଯ୍ୟନ୍ତ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପରୀକ୍ଷା କରୁଛନ୍ତି ଏବଂ ଏଥିପରେ ମଧ୍ୟ ଜିଲ୍ଲାରେ ପଜିଟିଭ ସଂଖ୍ୟା ହୁ ହୋଇ ବଢ଼ିବା ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ ଏବଂ ଆଜି ମଧ୍ୟ ଯାହାକି ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍ତି ଯାହା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଲଗାତାର ଭାବେ ଦୁଇ ତିନି ଦିନ ହେଲା ପଜିଟିଭ ସଂଖ୍ୟା ବଢୁଛି। ନିଶ୍ଚିତ ଭାବେ ଗୋଟେ ଯୋଉ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ କଥା କୁହନ୍ତୁ ଗ୍ରାମାଞ୍ଚଳ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ତେଣୁ ଏହି ସମୟରେ ହିଁ ପଜିଟିଭ ସଂଖ୍ୟା ବାହାରକୁ ଆସିଛି ଯାହାଫଳରେ କି ଜଣାପଡୁଛି ଯେ ଜିଲ୍ଲାର ସ୍ଥିତି କିଭଳି ଅଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର ଯେଭଳି ଭାବେ ସ୍ଥିତି ଅଛି ଏହି ସ୍ଥିତିକୁ ଦେଖିକିରି ଯାହାକି ଜିଲ୍ଲା ପ୍ରଶାସନ ଯେଉଁ ପରିମାଣର କଟକଣା ଜାରି କରିଛି ସେହି କଟକଣା ଲୋକମାନେ ପାଳନ କରନ୍ତୁ ଏବଂ ସାମାଜିକ ଦୂରତା ଠାରୁ ଆରମ୍ଭ କରି ମାସ୍କ ଏବଂ ଯୋଉ ନିୟମ ରହିଛି ସେହି ନିୟମକୁ ପାଳନ କରନ୍ତୁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ଜିଲ୍ଲାବାସୀଙ୍କୁ ମଧ୍ୟ ସୂଚନା ଦେଇଛି। ତେବେ ଆତଙ୍କିତ ହେବାର କୌଣସି ପ୍ରକାର ଭୟ ନାହିଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଚାଲିଛି ଏବଂ ଯଦିଓ 540 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ କେତେ ଲୋକାଲ କେସ୍ ରହୁଛି ତା ଉପରେ ନଜର ହେବ। ଧନ୍ୟବାଦ କୈଳାସ ବେହେରା ଥିଲେ ଆମ ପ୍ରତିନିଧି ସବିଶେଷ ଆମକୁ ସୂଚନା ଦେଉଥିଲେ ଅଧିକ। ବର୍ତ୍ତମାନ ଯୋଡି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମର ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, 84 କରୋନା ପଜିଟିଭ ବା ଚିହ୍ନଟ ହୋଇଛନ୍ତି ଏମାନଙ୍କ ବାବଦରେ କିଛି ଅପଡେଟ୍ ସୂଚନା ମିଳିଲାଣି? ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦିଆଯାଇନି ଜିଲ୍ଲା ପ୍ରଶାସନ ପକ୍ଷରୁ, କିନ୍ତୁ ଯାହା ଜଣାପଡ଼ିଛି କି 84 ଜଣ ପୁଣି ଥରେ ସଂକ୍ରମିତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 96 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ତ ଜିଲ୍ଲାରେ ଯେଉଁଭଳି ଭାବେ ଦିନକୁ ଦିନ ବଢ଼ିଛି କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିଛି ଏବଂ ରାୟଗଡ଼ା ସହରରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିଛି, ସେଥିପାଇଁ ଏକ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ଚିନ୍ତାରେ ପଡିଛି। କାରଣ ବିଭିନ୍ନ ସମୟରେ ପୂର୍ବ ଦିନରେ ସାଧାରଣ ଲୋକଙ୍କୁ ପ୍ରଶାସନ ପକ୍ଷରୁ, ପୁଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲା ସେମାନେ କେମିତି ମାସ୍କ ପରିଧାନ କରିବେ, ସମୁଦ୍ରତା କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେସବୁ ଭିତରେ ଲୋକ ମଧ୍ୟ ଆବାର ଅଛନ୍ତି। କିନ୍ତୁ ତଥାପି ଯେଭଳି ପରିସ୍ଥିତିରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢୁଛି ତାହା ଏକ ଚିନ୍ତାର ବିଷୟ ଏବଂ ଆଜି ଯୋଉ 84 ଜଣ ପଜିଟିଭ ଚିହ୍ନ ରହିଛନ୍ତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯାହା ସୂଚନା ମିଳୁଛି ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କୁ କେମିତି ଅନ୍ୟତ୍ର କୋଭିଡ ସେଣ୍ଟର ଯୋଉ ରହିଛି ଜିଲ୍ଲାରେ କୋଭିଡ ସେଣ୍ଟର, କୋଭିଡ ହେଲ୍ଥ କେୟାର ସେଣ୍ଟର ସେଗୁଡ଼ାକ ସିଫ୍ଟ କରାଯାଇଛି। ତ ବର୍ତ୍ତମାନ କୋଉ ଅଞ୍ଚଳରୁ କେତେ ବାହାରିଛନ୍ତି ସଂକ୍ରମଣ ଏବଂ ସେମାନେ ଟିଏମ୍ସି କେନ୍ଦ୍ରରେ ଥିଲେ ନା ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ସେଭଳି କିଛି ସ୍ପଷ୍ଟୀକରଣ ଦିଆଯାଇନି, କିନ୍ତୁ ଆକୁ ଦୃଷ୍ଟିରେ ରଖି ଯେହେତୁ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢୁଛି ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 7-ଦିନିଆ ଲକଡାଉନ ଆଉ ସଟଡାଉନ, 5 ଦିନ ଲକଡାଉନ ଏବଂ 2 ଦିନ ଶନିବାର ରବିବାର ସଟଡାଉନ ଘୋଷଣା କରାଯାଇଛି ଏବଂ ଏଇ ଯୋଉ ନିର୍ଦ୍ଦେଶ ଆମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବିଭିନ୍ନ ବ୍ଲକର ତହସିଲଦାର ଏବଂ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସାମଗ୍ରିକ ଭାବେ କହିବାକୁ ଗଲେ ତଳ ଦିନରେ ରାଜ୍ୟରେ ଯେଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲା ଶୂନ ଥିଲା, ବର୍ତ୍ତମାନ 400 ପାର କଲାଣି, ଆକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। 400 ପାର କଲାଣି ରାୟଗଡ଼ାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବା ସଂକ୍ରମିତଙ୍କର ସଂଖ୍ୟା ଏବଂ ଆଜି 84 ପଜିଟିଭ ସାମ୍ନାକୁ ଆସିଛି ରାୟଗଡ଼ାରେ, ଏଠି ଚିନ୍ତା ବଢ଼ୁଛି। ରାଜ୍ୟରେ ମଧ୍ୟ ଆଜି ସମୁଦାୟ ପଜିଟିଭ ଉପରେ ଯଦି ନଜର ପକାଇବା ତେବେ 1264 ପଜିଟିଭ ସାମ୍ନାକୁ ଆସିଛି ଯାହାକି ବର୍ତ୍ତମାନର ସର୍ବାଧିକ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ସାମ୍ନାକୁ ଆସିଛନ୍ତି ଏବଂ ଗଞ୍ଜାମରୁ ଯାହାକି ସର୍ବାଧିକ ଚିହ୍ନଟ ହୋଇଛନ୍ତି 540 ଏବଂ ଗଞ୍ଜାମରେ ମଧ୍ୟ ଏହା ରେକର୍ଡ ସଂଖ୍ୟକ ରହିଛି ସଂକ୍ରମିତଙ୍କର ତାଲିକାରେ ଏବଂ ଚିନ୍ତା ବଢ଼ାଇଛି ମଧ୍ୟ ସେପଟେ ଲୋକାଲ କେସ୍ ଯାହାକି ରାଜ୍ୟରେ 1264 ଲୋକାଲ କେସ୍ 417 ରହିଛି। ତ ଏଠି ଚିନ୍ତା ବଢ଼ିଛି, କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ସେହିଭଳି ରାୟଗଡ଼ାରୁ 84, ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଗଜପତିରୁ 74, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27 ପଜିଟିଭ ସାମ୍ନାକୁ ଆସିଛନ୍ତି। ସେହିଭଳି କେନ୍ଦୁଝରରୁ 25 ଜଣ କରୋନା ସଂକ୍ରମିତ ସାମ୍ନାକୁ ଆସିଥିବା ବେଳେ ସମ୍ବଲପୁରରୁ 20 ଏବଂ ପୁରୀରୁ 22 କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି।